ମୁଁ ଯେତେବେଳେ ପରପୁରୁଷ ମୋତେ ଖିନଭିନ କରି ଖାଉଥିଲେ, ସେତେବେଳେ ଜଗବନ୍ଧୁ ଭିଡ଼ିଓ କରି ବହୁତ ମଜା ନେଉଥିଲେ। ଯେତେ ଦିନ ସମୟ ଅତିବାହିତ ହେଉଛି, ଅର୍ଚ୍ଚନାର ପାପ ପେଡ଼ି ସେତେ ଜଟିଳ ହେଉଛି। ଆପଣମାନେ ଜାଣିଥିବେ କି ଜଗବନ୍ଧୁ ଓ ଅର୍ଚ୍ଚନା କେତେ ମାତ୍ରାରେ ମୌଜ ମଜଲିସ କରି ନିଜ ଜୀବନ ଅତିବାହିତ କରିଥିଲେ। କୋଟି କୋଟି ଟଙ୍କାର ମାଲିକାଣୀ ଥିଲେ ଅର୍ଚ୍ଚନା। ନିଜର ସଉକ ମେଣ୍ଟାଇବା ପାଇଁ ମଧ୍ୟ ଅନେକ ଦାମୀ ଦାମୀ ଜିନିଷ ବ୍ୟବହାର ମଧ୍ୟ କରୁଥିଲେ। ବଡ଼ ବଡ଼ ନାମୀ ଦାମୀ ଗାଡ଼ି ମଧ୍ୟ ଚଢ଼ୁଥିଲେ। ଘରର ପ୍ରାୟତଃ ଆସବାବପତ୍ର ମଧ୍ୟ ଫରେନ୍ରୁ ଆସିଛି। ହେଲେ ତାଙ୍କର ଏସବୁ ମୌଜ ମଜଲିସ ତାଙ୍କୁ ଭାରି ପଡ଼ିଛି। ଅର୍ଚ୍ଚନା ଜେଲରେ କାଳକୋଠରୀ ମଧ୍ୟରେ ଥିବାବେଳେ ଜଗବନ୍ଧୁ ଏବେ ଫେରାର ହୋଇଯାଇଛନ୍ତି। ତାଙ୍କ ଧନ ସମ୍ପତ୍ତି ଏବେ ଉପଭୋଗ କରିବା ପାଇଁ ଏବେ କେହି ହେଲେ ମଧ୍ୟ ନାହାନ୍ତି। ଏହା କେବଳ ହେଉଛି ଦୁହିଁଙ୍କର ଭୁଲ ପାଇଁ। ଏବେ ଜେଲ୍ ମଧ୍ୟରେ ରହି ଅର୍ଚ୍ଚନା ତାଙ୍କର ସେଇ ଐଶ୍ୱର୍ଯ୍ୟ ଭରା ଜୀବନକୁ ମନେ ପକାଉଛନ୍ତି। ସେଥିପାଇଁ ଅର୍ଚ୍ଚନାଙ୍କ ସହ ରାତି ବିତାଇବାକୁ ଅନେକ କାମୁକ ପୁରୁଷ ଚାହିଁ ରହୁଥିଲେ। ହେଲେ ଅର୍ଜନ କରିଥିବା ସମ୍ପତ୍ତିର ଏବେ କିଛି ହେଲେ ମୂଲ୍ୟ ନାହିଁ। ଜେଲ୍ ଭିତରେ ଏବେ ଅର୍ଚ୍ଚନା ପୁରୁଣା ଦିନଗୁଡ଼ିକୁ ମନେ ପକାଇ କାନ୍ଦି ହେଉଛନ୍ତି। ଆଉ ଏହି ଘଟଣାର ସତ୍ୟାସତ୍ୟ କେବେ ଜଣାପଡ଼ିବ, ଏବେ ତାହା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।